କାଲି ବାଡେ ମୁଁ ନଙ୍ଗଳା କରିକି नमस्कार जय जगन्नाथ। बहुत दिन पर पुणी भिडियो अनुकूल होती देखिया ए बर्तमान प्रांग उपर आम किसी गवेषणा करिया। तो आज मुझे मोर गोटे सांगर नंबर मत नंबर देती से नंबर फोन करूँ देखिए से कौन कहूँ कौन न कहूँ देखिया। तेज चलतु 2000 years later फोन करिए। हेलो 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 किए कहते ଆପଣ ତ ସବୁ କହୁଛନ୍ତି ଆପଣ କଣ ନ କହୁଛନ୍ତି ମ ଆପଣ ତ ସବୁ କହୁଛନ୍ତି ହବ କଣ ହେଇନି କିଛି ଏପର୍ଯ୍ୟନ୍ତ ଯାହା ହବ ଆଗକୁ ହବ ଆଉ ମାଡ଼ ହବ ପେଣ୍ଟ ସାର୍ଟ ଖୋଲିକି ମାଡ଼ ହବ ଜାଣିଛ ନା ନାଇଁ କଣ ମୁଁ କିଏ କହୁଛି ସବୁ ଫ୍ରି ଫାୟାର ସବୁ ଜାଗା ଖେଳିକି ପଟି ମାରିକି ସବୁ ନଉଛ ସବୁ ଜିନିଷ ଗୁଡାକ ଏଥିରେ ପୁଣି ମତେ କହୁଛ ନା ମୁଁ କଣ କହୁଛି ସବୁ ଜିନିଷ ଫ୍ରି ଫାୟାର ପଟି ମାରି ସବୁ ଜିନିଷ ନଉଛ ଆମେ ମାଗିଲା ବେଳକୁ ଆମକୁ ଦବନି ଚିହ୍ନି ନ ଆମେ ଲୋକାଲ ଟା ବାଡିକି ଗୁଣ୍ଡ କରିଦେବୁ ଏକାଥରେ କଷ୍ଟମ କଷ୍ଟମ ମୁଁ ଯୋଉଟା କହିଲି ତମର କଣ ଯାଉଛି ଯେ ତମକୁ ମୁଁ କହୁଛି ତମେ ସବୁ ଜିନିଷ ପଟି ମାରିକି ନଉଛ କୋଉ ଦିନ ରାଗ ଲାଗିବ ଧରିକି ଫୋନ ଫୋନ ବାଡିକି ତମର ଗୁଣ୍ଡ କରିଦେବୁ ଧରିକି କଣ ଜାଣିନ ତ ସବୁ ଜାଣୁଛ କିଛି ନ ଜାଣିଲା ଭଳି ଆକ୍ଟିଂ କରୁଛ ଜାଣିନ ନାହିଁ କରୁଛ ସବୁ ଜାଣୁଛ ତମେ କଣ ଗାଲ ଭଳିଆ କଥା କହୁଛ ସବୁବେଳେ ଆମେ କଣ ମୁଣ୍ଡ ଶୋଇ ପାରିବୁନି କି ଆମେ ବି ମୁଣ୍ଡ ଶୁଣୁଛୁ ଆମେ ବି ମୁଣ୍ଡ ଶୁଣୁଛୁ ତଳ ଶୁଣୁଛୁ ଉପର ସବୁଆଡେ ଆମେ ବି ଶୁଣୁଛୁ କଣ ତ କଣ ଆପଣ ଘରେ ଅଛନ୍ତି ନା ବାହାରେ ଅଛନ୍ତି ବାହାଘରକୁ ଆଉ ଭୋଜି ଭୋଜି ଟିକେ ପଠେଇବ ତମେ ଚିହ୍ନ ମତେ ହେଇଯାଉ ହେଇଯାଉ ତମର କଣ ଆମେ ଆମେ ତା ପାଖରେ ଫିରି ଫିରି ନାଇଁ ବ୍ରାଜିଲ ବ୍ରାଜିଲ କଣ ମୁଁ ଟୋଟାଲି ଫ୍ରି ଫାୟାର ଖେଳୁନି ତମକୁ ମାଡ଼ ହବ ବୋଲି ମତେ ଜଣେ ସୁପାରି ଦେଇଛି ତମକୁ ବାଡେଇ ଖାଲି ଗୁଣ୍ଡ କରିବ ତମେ କୋଉଠି ଅଛ ବର୍ତ୍ତମାନ କହ ଯାଇକି ଖାଲି ତୁଚ୍ଛା ଖାଲି ମାଡ଼ ଅଚଞ୍ଚା କିଳା ଯିବ ଖାଲି ମାଡ଼ ଗୁଡା ମାଡ଼ ଗୋଟେ ତଳେ ପଡିବନି ଖାଲି ଭାଇ ହଁ କଣ ଏତେ ହଉଛି ମ ସବୁ ଜିନିଷ ଗୁଡାକ ଜାଣି ଶୁଣିକି କଣ ତମେ ଅଜଣା ଭଳିଆ ହଉଛ ମୁଁ କିଛି ବୁଝିପାରୁନି କଣ ମନ ଇଚ୍ଛା ଆଡୁ ଆଡୁ ଗପୁଛ ତମେ ମତେ କଣ ଟି ନା ବୁହେ ସେକିବି ଧରିକି ମତେ କହିଛ ତ ମତେ କହିଲ କେତେ ସେକିବି ଧରିକି ଚିହ୍ନିନ ମତେ କଣ ତାଡିବୁ କହିଲୁ ତୁ ବେଶୀ ନ କଣ ତାଡିବୁ କହିଲୁ ଆଉ କଣ ତାଡି ବୋଲି ଆମେ କହୁଛୁ କି ଦେଖେଇ ଦେଖେଇ କହିଲା ଭଳିଆ କହୁଛ ମୁଁ ବି କିଛି ଜାଣିପାରୁନି ତମେ କଣ କହୁଛ ବୋଲି ନା ମୋର ଭିଡିଓ କଲ୍ କିଛି ହବନି ମୋଟା କି ପ୍ୟାନ୍ ମୋବାଇଲ କଣ ଭୁଲ ହେଲା ଫୋନ କାଟିବ ମାନେ ସାଥି ଘରକୁ ଯିବୁ आईटी फाइट सब बैन कर दे चिन्ह मत हाँ आ गाँव लोक
ତମେ କଣ ଦେଖ ଗଜପତି ନାଇଁ ଆଉ ମୁଁ ଆଇଟେମର କେତେ ସିକ୍ୟୁରିଟି ଲକ୍ ପଡୁଛି କେହି କରିବେନି। ଯାହା ହଉ ତମ ଭଳିଆ ଜ୍ଞାନୀ ସଂସାର ଗୋଟେ ଗୋଟେ ଥିଲେ ନୁହଁ କି ଆଉ ଫ୍ରି ଫାୟାର ଆଇଡି ନେଇପାରିବନି ଚିହ୍ନି ନେବ ମୁଁ ମହାନ ହାକର ସିନା ଖେଳୁନି ଏମ୍ ଚ୍ୟାନେଲରେ ବସି ବସି ତମ ଆକାଉଣ୍ଟ ସ୍ୱାହା କରିଦେବେ ଏକାଥରେ। समझ रहे हो ଆଇ କଣ समझ रहे हो କଣ କଲି କହୁନ? समझ रहे हो ना ତମେ କରିବ କଣ ସବୁ ଜାଣି ଶୁଣିକି ଅଜଣା ଭଳିଆ କଣ ହଉଛ ତମେ କହିଲ ଟିକେ। ଭାଇ କହୁନ ମୁଁ କଣ କରୁଛି? ଶୁକ୍ରବାର ଦିନ ଡଗ କଣ ଖେଳି ନଥିଲ? ଶୁକ୍ରବାର ଦିନ ଡଗ କଣ ପଠେଇ ନଥିଲ? ହେଇନି କିଛି ଆପଣ ବି କହୁଛନ୍ତି ଆଉ ଆମେ ବି ତା ଭାଇ କହୁଛୁ ଆମେ କଣ ଭାଇ ନୁହଁ କି ଆମେ କଣ ଆମେ ତ ଭାଇ ଭାଇ ଆଉ କଣ ଆଉ ଭାଇ କହି ଆଉ ସେ ଭାଇ କହି ଭଲ ପଟି ମାରୁଛନ୍ତି ଆଉ କଣ ଭୁଲ ସବୁ ତାଙ୍କରି ଭୁଲ ସବୁ ତାଙ୍କରି ଭୁଲ କିଛି ଠିକ ନୁହଁ ସବୁ ଭୁଲ ସବୁଥିରେ ଗାଲି ଆମେ କଥାବାର୍ତ୍ତା କରୁଛନ୍ତି ଯାହା କହିଲେ ସବୁ ଆଡୁ ଆଡୁ କହୁଛନ୍ତି ଆମକୁ ଚିହ୍ନିନ ଆମେ ଲୋକାଲ ଯିବୁ ମାନେ ଘରେ ପଶିକି ବାଡେଇବୁ। ଖାଲିରେ ଆମେ କେତେବେଳେ କହିଲୁ ଆରେ ଭାଇ ଏବେ ଥରେ ଫ୍ରି ଫାୟାର ଖେଳ ହଉଥିଲା ଏ ଭାଇକି ମୁଁ ମାଗିଲି 10,000 ଡାଇମଣ୍ଡ ଦିଅ ବୋଲି ଏ ଭାଇ କିଛି ଦେନି ଆଉ ମୋ ମୁଣ୍ଡକୁ ପୁରା ହିଟ୍ ହେଇକି ରହିଲାଣି ବାଡେଇ କଣ ଧରିକି ଚିହ୍ନିନ ମତେ ଖାଲି ଘରୁ ଖାଲି ବାହାରିବ ମାନେ ବାଡି ଛପାରେ ଉଡେଇ ଦେବି ତାର ଭାଇ ମୋ ଆଇଡି ନା କଣ କହିଲ? ମୋ ଫ୍ରି ଫାୟାର ଆଇଡି ନା ତମ ଆଇଡିରୁ ମୋ ନା ତମ ଆଇଡିରୁ ତମ ନାଁ ନା ତମ ଗାଁ ମୁଁ ହେରା କଣ ପାଇବି ତମେ ମତେ ପଠେଇବ ନା ନାଇଁ ଆଉ ଜାଣିନ ତ କହୁଛ କହିଲେ ତମକୁ ଡାଇମଣ୍ଡ ମାଗିଛୁ। ତମ ନାଁ ସୁଧୀର ନୁହଁ କି? କଣ କହିଲ? ତମ ନାଁ ସୁଧୀରଟି? ନାଇଁ ନାଇଁ ଆଉ ତା ବାବା ପୁଅ ମୁଁ କହୁଛି। समझ रहे हो ଆମେ ତ ଦାଦି ପୁଅ କହୁଛୁ। समझ रहे हो ना ସୁଧୀର ଗୋଟେ କହୁଛୁ ହଁ ହ୍ୟାଲୋ ହଁ ଭାଇ କଣ ମୁଁ ଜାଣିପାରୁନି ଟିକେ କହିଲ? କହିଲି ଏ ସୁଧୀର ତମକୁ କହିଛି ମୋ ନାଁରେ ତମ ଡାଇମଣ୍ଡ ମାଗିଛି ସେ ମୋ ନମ୍ବର ମୁଁ ଦେଖ ମୁଁ ପ୍ୟାଣ୍ଟ ପିନ୍ଧେଇ ଦେବି ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇ ଦେବି ଓକେ ତମେ ଖାଲି ପେଣ୍ଟ ପିନ୍ଧିବା ବାକି ରହ ମୁଁ ଖାଲି ବାଡାକୁ ନଙ୍ଗଳା କରିକି ବେଚିବାକୁ। ଆରେ ଭାଇ ସବୁ ଯନ୍ତ୍ରପାତି ସବୁ ଦେଖାଯିବ ହେ ହଁ ଭାଇ ହଁ ତାକୁ ଦେବି ତା ନଙ୍ଗଳା ସରିଲା ମୁଁ ଗାଁ ନାଇଁ ସେ ମୋ ନାଁରେ କହିଛି ନାଇଁ ରେ। ଆରେ ନାଇଁ ଭାଇ ଆମକୁ କେହି କିଛି କହିନାହାନ୍ତି ଆମେ ପ୍ରାଙ୍କ କଲ କରୁଥିଲୁ ହେଲା କି ମୋର କହିଲା ତାକୁ ଟିକେ ଫୋନ କରି ଟିକେ ଆଡ ଟିକେ କହିବ समझ रहे हो ना ଚନ୍ଦନ ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ସବସ୍କ୍ରାଇବ କରିବା ଜମା ଭୁଲିବେନି ଭାଇ ତ ଏତେ ସବସ୍କ୍ରାଇବ ଜାଣିଛ ମୁଁ ଲଣ୍ଡା ହେଇଗଲିଣି ଆଉ କେତେ ସବସ୍କ୍ରାଇବ କରିବ